ପାରଳାଖେମୁଣ୍ଡି ରାଜଜେମା କଲ୍ୟାଣୀ ଗଜପତି ବିଜେଡ଼ିରେ ଯୋଗ ଦେଇପାରନ୍ତି। ଆସନ୍ତା 26 ତାରିଖରେ ସେ ବିଜେଡ଼ିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ଗୋପୀନାଥ ଗଜପତି ଅସୁସ୍ଥତା କାରଣରୁ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ତେଣୁ ଚେନ୍ନାଇରେ ରହୁଥିବା କଲ୍ୟାଣୀ ଗଜପତି ବହୁ ଦିନ ହେବ ଓଡ଼ିଶାରେ ଆସି ରହୁଛନ୍ତି। ଅନେକ ସମୟରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଉଛନ୍ତି। ଚର୍ଚ୍ଚା ହେଉଛି ଯଦି କଲ୍ୟାଣୀ ବିଜେଡ଼ିରେ ଯୋଗ ଦିଅନ୍ତି ତେବେ ପାରଳାଖେମୁଣ୍ଡିରେ କଂଗ୍ରେସ ଦୁର୍ବଳ ହୋଇପଡ଼ିବ। ସେପଟେ କଲ୍ୟାଣୀ କହିଛନ୍ତି ଯଦି ଲୋକ ଚାହିଁବେ ତେବେ ସେ ରାଜନୀତିରେ ଯୋଗ ଦେବେ, ପାରଳାବାସୀଙ୍କ ସ୍ୱପ୍ନ ପୂରଣ ପାଇଁ ଚେଷ୍ଟା କରିବେ। अगर पार्लावासी चाहते हैं तो हम पॉलिटिक्स में आएंगे और कोशिश करेंगे कि पार्लाखेमुंडी का ड्रीम्स फुलफिल करने के लिए।